ହୁତ୍ ହୁତ୍ ହୋଇ ଜଳି ଜଳି ଯାଉଥାଏ ମୁଁ ସେଦିନ। ହାତ ପତେଇ କାକୁତି କରି ଯାଚି ବୁଲୁଥାଏ ଟିକିଏ ସହାୟତା, ଟିକିଏ ସୁରକ୍ଷା ଓ ଧୂଆଁମୁକ୍ତ ମୋର ବୋଲି ଚାଖଣ୍ଡାଏ ଆସ୍ଥାନ। ନିସହାୟ ନିରୁପାୟ ମୋ ଦୁଇ ନୟନ ଅନେଇ ରହିଥାଏ ନିଜର ବୋଲି ଭାବୁଥିବା ସେଇ ଜୀବନ୍ତ ଚେହେରାମାନଙ୍କୁ। ଗୋଟେ ଗୋଟେ ମୂର୍ତ୍ତିର ଅଭିନୟ କରୁଥାନ୍ତି ଯେପରି। ସବୁ ଜାଣି ସବୁ ବୁଝି ମଧ୍ୟ ଆଡ଼ ଦୃଷ୍ଟିରେ ଦେଖୁଥାନ୍ତି ମୋ କରୁଣ କ୍ରନ୍ଦନକୁ। ଶେଷ ଭରସା ଯାହାଠାରେ ମୋର ସେଇ ଭାବମୟ କାଳିଆ ଠାକୁର ତା ସିଂହାସନେ ବସି ମୁରୁକି ମୁରୁକି ସବୁ ଦେଖୁଥାଏ। କେଜାଣି କେଉଁ ପରୀକ୍ଷା ପାଇଁ ସେ ବଡ଼ଖିଆ ମୋତେ ପ୍ରସ୍ତୁତ ଯେ କରାଉଥାଏ। ଧୂଆଁଳିଆ କରି ମୋ ଚାରିପାଖକୁ ଛପନ ଭୋଗ ସିଏ ଖାଉଥାଏ। ଟାହି ଟାପୁରାର କେତେ କୋଳାହଳ ମୋ ଓଠ ମାଗୁଥାଏ ଖାଲି ବୁନ୍ଦାଏ ଗରଳ। ବାହୁଡ଼ା ଜାତରେ ଶେଷ ଦୀପ ମୋର ଲିଭିଯାଆନ୍ତା କି, ଜଳୁଥିବା ମୋର ହୃଦୟ ଜ୍ୱାଳାରେ ସବୁ ସଳିତା ମୋ ସରିଯାଆନ୍ତା କି। ଦେହ ଜଳିଲେ ମିଳେ ଅନେକ ମଲମ, ହୃଦ ପୋଡ଼ା ପାଇଁ ଆଉ କିଛି ଥାଆନ୍ତା କି, ହୃଦ ପୋଡ଼ା ପାଇଁ ଆଉ କିଛି ଥାଆନ୍ତା କି। ଆତ୍ମାହୁତି ଦିଗକୁ ଅଗ୍ରସର ଆଉଟୁ ପାଉଟୁ ସେଇ ବିଷମ ମୁହୂର୍ତ୍ତରେ ଶେଷ ପଦଚିହ୍ନର ବିପରୀତ ଦିଗରୁ କିଛି ଧ୍ୱନି ଭାସି ଆସି ବାଜେ ମୋ କର୍ଣ୍ଣପଟରେ। ବାଛି ହେଇଗଲା ତ, ବାଛି ହେଇଗଲା ତ, କ୍ଷୀରରୁ ନୀର ବାଷ୍ପୀଭୂତ ହେଲା ପରି ଆପଣାର ଓ ପରର ଫରକ ଏବେ ମିଳିଗଲା ତ। ବୁଲିକି ଦେଖ, ବୁଲିକି ଦେଖ, ଏବେ ମଧ୍ୟ ଏକ ପଣତ ଦୁଇ ହାତ ଓ ଯୋଡ଼ାଏ ନିରୀହ ନେତ୍ର ଅନାଇ ବସିଛନ୍ତି ତୋ ଫେରିବା ବାଟକୁ, ନିଃସର୍ତ୍ତରେ ତୋତେ ଆବୋରି ନେବାକୁ। ବୁଝିବାକୁ ପ୍ରୟାସ କର, ସେମାନେ ହିଁ ତୋର ଆଉ ତୁ କେବଳ ସେମାନଙ୍କର, କେବଳ ସେମାନଙ୍କର।